ହ୍ୟାଲୋ ସାଙ୍ଗମାନେ, ଆଜି କରାହବ କ୍ୱେଶ୍ଚିନ୍ ଆନ୍ସର ଚ୍ୟାଲେଞ୍ଜ। ମୋ ଅପା କହିଲା, ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇଦେବ। ସେଇଥିପାଇଁ ଚାଲ ଦେଖିବା, ଅପା ଦେଇପାରୁଛି ନା ନାହିଁ। ଅପା, ଦେଇପାରିବୁ ତ? ପଚାରେ। ଅପା ସବୁ ଦେଇଦେବ। ଚାଲ ପଚାରିବା, ଦେଖାଯାଉ ଅପା ଦେଇପାରୁଛି ନା ନାହିଁ ସବୁ କ୍ୱେଶ୍ଚିନ୍ର ଆନ୍ସର। ଯେମିତିକି ଦେଖିପାରୁଥିବେ, ମୋ ଅପା ଏବେ ରେଡି ହେଇଗଲା। ଅପା, ରେଡି ତୁ ତ? ମୁଁ କ୍ୱେଶ୍ଚିନ୍ ଏବେ ପଚାରିବି। ରେଡି। ହଉ, ତୋ ପାଇଁ ମୁଁ ପ୍ରଶ୍ନ ପଚାରୁଛି, ତୁ ଦେଖିବା ଆନ୍ସର ଦେଇଦେବୁ, ହେଲା? ଏମିତି କୋଉ ଜିନିଷଟା ଯେ କି ନୀଳ କାରରେ ଯାଏ ଆଉ ଆସିଲା ବେଳକୁ ଲାଲି କାରରେ ଆସେ? ମୁଁ ଭାବୁଛି, ଭାବୁଛି। ପାନ ଛେପ। ହଁ, ଠିକ କହିଲୁ। ଖାଇଲା ବେଳେ ସେ ପାନ ଡାକୁ ନୀଳରେ ଯାଏ, ଆଇଲା ବେଳକୁ ଛେପ ହେଇନି ନାଲିରେ ଆସେ। ନାଲିରେ ଆସେ। ନାଇଁ? ହଉ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତୁ କହିପାରିବୁ? ହଉ ରହ, ମୁଁ ଭାବେ। ହଉ ବାପା, ଆଉ ଗୋଟେ ପ୍ରଶ୍ନ ପାଇଁ ରେଡି? ହୁଁ। ହଉ, କହିବି, ରାମୁର ବୟସ ଯେତେବେଳେ 6 ବର୍ଷ ଥିଲା, ତା ସାନ ଭାଇର ବୟସ ଥିଲା ତାର ଅଧା। ରାମୁର ବୟସ ଯେତେବେଳେ 6 ବର୍ଷ ଥିଲା, ତା ସାନ ଭାଇର ଥିଲା ତା ଅଧା। ତେବେ ରାମୁର ବୟସ ଯେତେବେଳେ 40 ବର୍ଷ ହବ, ତାହେଲେ ତା ଭାଇର ବୟସ କେତେ ବର୍ଷ ହବ? ରହ, ମୁଁ ଭାବୁଛି। 37 ବର୍ଷ। ହଁ, 3 ବର୍ଷ ମାଇନସ କରିଦିଆ ହବ, ନାଇଁ? ହୁଁ। ହଉ, ନହେଲେ ନାଇଁ କିଏ କିଏ 40 ବର୍ଷରୁ ମାଇନସ ପୁରା ଅଧା କରିଦେବେ, 20 ବର୍ଷ କରିଦେବେ, ନାଇଁ? ଆଉ। ହଉ ହଉ ଅପା, ଆଉ ତୃତୀୟ ବର୍ଷ ପ୍ରଶ୍ନ ପାଇଁ ରେଡି? ହୁଁ। ଏମିତି କୋଉ ଜିନିଷଟା ଅଛି ଯିଏ ଗାଁ ସହର ସବୁଆଡେ ବୁଲିବ, କିନ୍ତୁ ମନ୍ଦିର ଯିବା ପାଇଁ ଡରିବ? ରହିଥା, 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 ଗୋଟେ ପଚାରୁ। ଚପଲ। ହଁ, ଚପଲଟା ହଉଛି ଏମିତି ଏକ ଜିନିଷ ଯିଏକି ମନ୍ଦିର ଭିତରକୁ ନିଆଯାଏ ନାହିଁ, ନାଇଁ? ଆଉ। ହଉ ବାପା, ତୁ ଚତୁର୍ଥ ପ୍ରଶ୍ନ ପାଇଁ ରେଡି? ରେଡି। ଏମିତି କୋଉ ଜିନିଷଟା ଅଛି, କୋଉ ଫଳଟା ଅଛି ଯାହାକୁ ଖାଇ ହବ ଆଉ ତାର ପାଣି ପିଇ ହବ ଆଉ ତାକୁ ଜାଳି ମଧ୍ୟ ହବ? ରହିଥା, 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 ଭାବୁଛି, ଭାବୁଛି। ପଇଡ଼। ହଁ, ପଇଡ଼ ହଉଛି ଏମିତି ଏକ ଯାହାକୁ ଖାଇ ହବ, ଜାଳି ହବ। ଜାଳି ହବ, ପିଇ ବି ହବ, ନାଇଁ? ପିଇ ହବ ପାଣି। ହଉ ବାପା, ଆଉ ଗୋଟେ ପ୍ରଶ୍ନ ପାଇଁ ରେଡି ତ? ରେଡି। ହଉ, ଏମିତି କେଉଁ ଖେଳଣା ଅଛି ଯାହା ଛୋଟ ପିଲାମାନଙ୍କର ଖେଳଣା, କିନ୍ତୁ ବଡ ଲୋକମାନେ ଚାହିଁଲେ ମଧ୍ୟ କିଣି ପାରିବେ ନାହିଁ? କହ, ହେଇଟା କୋଉ ଖେଳଣାଟା? କଣ, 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 କଣ? ଜହ୍ନ ମାମୁଁ। ହଁ, ଜହ୍ନ ମାମୁଁ ହଉଛି ଏମିତି ଛୋଟ ପିଲାମାନଙ୍କର ଖେଳଣା ଯାହାକୁ ବଡ ଲୋକମାନେ ଚାହିଁଲେ ମଧ୍ୟ କିଣି ପାରିବେନି, ନାଇଁ? ଆଉ ଗୋଟେ ପ୍ରଶ୍ନ ପାଇଁ ରେଡି ତ? ହୁଁ। ପବନ ଖାଇଲେ କିଏ ମରିଯାଏ? ଝାଳ। ହଁ, ପବନ ହେଲେ ଝାଳ ମରିଯାଏ, ନାଇଁ? ହୁଁ।